ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଝିଅମାନଙ୍କ ହସ ଏତେ କନଫ୍ୟୁଜ୍ କରିଦିଏ ଯେ ପୁରା ଦିନ ବୁଝି ହୁଏ ନା ଶଳା ହସିକି ଦେଖିଲା ନା ଦେଖିକରି ହସିଲା। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ମୁଁ ଗୋଟେ ଝିଅକୁ କହିଲି ତୁମ ଜୋତା ବହୁତ ସୁନ୍ଦର। ଝିଅ କହିଲା ଜୋତା ଉତାରିବି କି? ଏଥର ମୁଁ କହିଲି ତୁମ ଡ୍ରେସ୍ ବହୁତ ସୁନ୍ଦର, ହେଲେ ଶାଢ଼ୀ କିଛି ଉତ୍ତର ଦେଲା ନାହିଁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ପୁରୁଷର ଯନ୍ତ୍ର ଆଉ ସରକାରୀ ତନ୍ତ୍ର ସବୁବେଳେ ଝୁଲିକି ରହିଥାଏ। ଗରିବୀ ଆଉ ବୁପ୍ସ ଏ ଦୁହିଁକୁ ଏ ସଂସାର ସବୁବେଳେ ଦବେଇଥାଏ। ପୁରୁଷ ଯନ୍ତ୍ର ଆଉ ପାଣି ନିଜର ରାସ୍ତା ନିଜେ ତିଆରି କରିଥାଏ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ୱାମୀ କହିଲା ମୋ ସୁନାରେ ବହୁ ଯନ୍ତ୍ରଣା ହଉଛି, ତମେ ଟିକେ ଆମ୍ବୁଲାନ୍ସକୁ ଫୋନ୍ କର। ସ୍ତ୍ରୀ କହିଲା ହଁ ଲଗଉଛି, ତମ ମୋବାଇଲ ପାସୱାର୍ଡ କହିଲ। ସ୍ୱାମୀ କହିଲା ରୁହ ରୁହ, ଟିକେ ଭଲ ଲାଗିଲାଣି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ନାତି କହିଲା ଜେଜେ କଣ ପଢୁଛ? ଜେଜେ କହିଲା ମୁଁ ଇତିହାସ ପଢୁଛି। ନାତି ଟୋକା କହିଲା ଇଏ ତ ସେକ୍ସ ବହି ପରି ଲାଗୁଛି। ଜେଜେ କହିଲା ଆରେ ମୂର୍ଖ, ଇଏ ତ ଆଜି ମୋ ପାଇଁ ଇତିହାସ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ସବୁ କ୍ଷେତ୍ରରେ ନାରୀ ପୁରୁଷର ବରାବର ହବାକୁ ଯାଉଛି, ହେଲେ ନିଶ ଟିକେ ଉଠିଗଲା ବେଳକୁ ବିୟୁଟି ପାର୍ଲର ଧାଉଁଛି। ବଡ଼ ଅଜବ।